ସକାଳୁ ଉଠିକି ଫ୍ରେଶ୍ ହେଇକି ଆଉ ଥରେ ଶୋଇବା ପାଇଁ କାହାକୁ ଭଲ ଲାଗେ କହିଲେ ସାଙ୍ଗମାନେ? ମୋତେ ତ ବହୁତ ରିଲାକ୍ସ ଲାଗେ, ଯେମିତି କେହି ବି ନଥିବେ ଉଠିବା ପାଇଁ କି କାହିଁକି ଏତେବେଳେ ଯାଏଁ ଶୋଇଛୁ କି କ'ଣ କରୁଛୁ। ଆଜି ଯେହେତୁ ଶୁକ୍ରବାର, କାଲି ଶନିବାର ରବିବାର ଅଫିସ୍ ଛୁଟି, ସେଇ ରିଲାକ୍ସରେ ଟିକେ ଶୋଇପଡ଼ିଲି। ଆଜି ଟିକେ ଉଠିବା ବି ଲେଟ୍ ହେଇଗଲା। ସକାଳୁ ଉଠିଲେ ମୁଁ ଟିକେ ବାଲକୋନିକୁ ପଳେଇ ଆସେ, କାହିଁକିନା ମୋତେ ଟିକେ ଥଣ୍ଡା ଥଣ୍ଡା ପବନ ବହୁତ ଭଲ ଲାଗେ। ଆଉ ତାପରେ ମୁଁ ପଳେଇ ଆସିଲି ମୋର ଫେଭରେଟ୍ ପ୍ଲେସ୍କୁ। ଏଇ ଜିନିଷଟା ଯେଉଁ ଦେଖୁନାହାନ୍ତି କି ଏପଟ ରୁମ୍ର ବାଲକୋନିଟା, ଏଇଟା ହେଉଛି ମୋର ପ୍ରିୟ ସ୍ଥାନ। ମାନେ ଏଇଠି ମୁଁ ବସିକି ଯେତେବେଳେ ବି ମୋର ଦିନ ଯାକ କିଛି ଷ୍ଟାର୍ଟ କରିବାର ଥିବ, କ'ଣ କେମିତି ପ୍ଲାନ୍ କରିବି କ'ଣ ନାହିଁ, ମୁଁ ଏଇଠି ସକାଳକୁ ଆସିକି ବସି ପଡ଼େ। 10-15 ମିନିଟ୍ ବସିଯାଏ, ତାପରେ ପ୍ଲାନ୍ କରେ କେମିତି କ'ଣ କରିକି। ଯେହେତୁ ଗଛ ଗୁଡ଼ା ଲଗେଇଛି ତାଙ୍କୁ ଦେଖିଦେଲେ ମୋତେ ବହୁତ ଭଲ ଲାଗେ। ଆଉ ରାତିରେ ଏତେ ଜୋରେ ଫ୍ୟାନ୍ ବୁଲୁଛି, ତା ତଳେ ଶୋଇଲା ବେଳକୁ ମୁହଁ ପୁରା କେମିତି ଫୁଲି ଯାଉଛି ଦେଖନ୍ତୁ। ଆଉ ଏଠି ମୁଁ ଆସିଗଲି ଫୁଲ ତୋଳିବା ପାଇଁ। ମୋର କେବଳ ଆଜି ମିନି ମନ୍ଦାର ଗଛରେ ଫୁଲ ଫୁଟିଥିଲା। ଏଇ ଗଛଟା ନା, ଫୁଲ ଗଛଟା ବର୍ଷକ 12 ମାସ ଫୁଟୁଛି, କେଉଁ ଗଛରେ ଫୁଟୁ କି ନ ଫୁଟୁ, କିନ୍ତୁ ଏଥିରେ ଫୁଲ ମୋର ଭର୍ତ୍ତି ହେଇଥିବ। ଯେମିତି 6-7ଟା ଏମିତି ଫୁଟିଥିବ। କ୍ୟାମେରାରେ ଦେଖାଯାଉଛି ଆକ୍ଚୁଆଲି ରେଡ୍ କଲର୍, କିନ୍ତୁ ଏଇଟା ଗୋଟେ ରିଅଲ୍ରେ ପିଙ୍କ୍ କଲର୍ ଆଉ ବହୁତ ସୁନ୍ଦର। ତାପରେ ଭାବିଲେ ଟିକେ ଗଛରେ ପାଣି ଦେଇଦେବି, କାହିଁକିନା ଖରା ଏବେ ବହୁତ ଜୋରରେ ହେଉଛି ସାଙ୍ଗମାନେ। ଏଭ୍ରି ଡେ ଟିକେ ପାଣି ଦେବା ପାଇଁ ପଡ଼ୁଛି। ତାପରେ ମନେ ମନେ ଭାବୁଥିଲି ଏଥିରେ ପାଣି ଦେଉ ମୁଁ ଟିକେ ଅଧିକ ଦେଇଦେଉଛି, ତ ଗଛ ମୂଳରେ ପୁରା ଓଭରଫ୍ଲୋ ହେଇକି ଟୋଟାଲ୍ ମୋ ବାଲକୋନିଟା ପୁରା ପାଣି ହେଇଯାଉଛି। ଭାବୁଥିଲି କ'ଣ ତ ସେଟା ଫୁଲ ଗଛ ମୂଳରେ ପାଣି ଯେଉଁ ସ୍ପ୍ରିଙ୍କଲ୍ ଟାଇପ୍ର ପଡ଼େ, ସେଟା ନାଁଟା ମୁଁ ଭୁଲି ଯାଉଛି। ସେଟା ଭାବୁଥିଲି ହଜବେଣ୍ଡକୁ କହିବି ବୋଲି, ଯେମିତି କହୁଥିଲି ସେମିତି ଦେଖନ୍ତୁ ପାଣି ପୁରା ଠିଆ ହେଇଗଲା ଏଠି ପୁରା ବାଲକୋନିରେ। ତ ସେଥିପାଇଁ ମୁଁ ଟିକେ ଅଳ୍ପ ଅଳ୍ପ ଏଠି ପାଣି ଦେଉଛି। ତାପରେ ହଜବେଣ୍ଡ ପଳେଇଲେ ମାର୍କେଟ, ଯେହେତୁ ଆଜି ଶୁକ୍ରବାର, ଆଜି ତ ଯେମିତି ହେଲେ କିଛି ଗୋଟେ ନନ୍ଭେଜ୍ ଆସିବ। ତ ମୋତେ ହଜବେଣ୍ଡ କହିଲେ ମୁଁ ଯାଉଛି କିଛି କ'ଣ ଗୋଟେ ଆଣିକି ଆସିବି, ମାଛ କି ନନ୍ଭେଜ୍ କି ଯାହା ବି ହଉ। ତାପରେ ଯାଇକି ଟିକେ ବାଲକୋନିରେ ତାକୁ ଟାଟା ବାଏ ବାଏ କରିଦେଲି। ଲାଗି ପଡ଼ିଲି ମୋର ଆଉ ଅଲଗା କାମରେ, କାହିଁକିନା ସେ ଆସିବା ଭିତରେ ମୋତେ ମୋର ଘରର ସବୁ କାମ ସାରିକି ପୁରା ରେଡ଼ିକି ହେବାର ଅଛି। ଆଉ 10ଟାରେ ପୁଣି ମୋର ବି ଅଫିସ୍ କାମ ଅଛି। ଘରଟା ଝାଡ଼ୁ କରିକି ମୁଁ ମୋର ବ୍ରସ୍ କରିବା ପାଇଁ ପଳେଇଲି। ବ୍ରସ୍ କରିକି ଏଇଟା ହେଉଛି ମୁଁ ବାଲକୋନିକୁ ପଳେଇ ଆସିଲି ଟିକେ ଥଣ୍ଡା ଥଣ୍ଡା ପବନରେ ବ୍ରସ୍ କରିବି ବୋଲି। ତା ଭିତରେ ମୋର ଏ ଟଙ୍କ୍ କ୍ଲିନର୍ଟା କେଉଁଠି ରଖିଦେଇଥିଲି, ଦେଖିଲା ବେଳକୁ ଏଠି ମୁଁ ଏ ସ୍ଲାବ୍ ଉପରେ ରଖିଥିଲି। ତାପରେ ସବୁ କାମ ସାରିକି ଟିକେ ପାଣି ପିଇକି ଟିକେ ତାପରେ ରେଡ଼ି ହେଇଗଲି ଗାଧୋଇବା ପାଇଁ। ଆଜ୍ଞା ହଁ ସାଙ୍ଗମାନେ, ଝିଅ ପିଲାମାନେ ଯେଉଁଠିକି ଗଲେ ବି ରେଡ଼ି ହେଇକି ଯାଆନ୍ତି। ଗାଧୋଇବା ପୂର୍ବରୁ ଡୋର୍ଟା ଲକ୍ କରିଦେଇଥିଲି, କାହିଁକିନା ହଜବେଣ୍ଡ କେତେବେଳକୁ ଆସିବେ ନ ଆସିବ ଠିକ୍ ନାହିଁ। ଆଜି ଟିକେ ମୁଣ୍ଡଟା ସାମ୍ପୁ କରିଦେଇଥିଲି। ଶନିବାର ରବିବାର ଟିକେ ରିଲାକ୍ସ ହେବା ପାଇଁ ମୁଁ ଶୁକ୍ରବାର ଦିନ ଅଧା କାମ କରିଦିଏ, ନହେଲେ ସଣ୍ଡେଟାକୁ ଟିକେ ଏନ୍ଜୟ କରିବା ପାଇଁ ମୁଁ ଶନିବାର ଦିନ ବି ଅଧା କାମ କରିଦିଏ। ତ ଆଜି ଟିକେ ମୁଣ୍ଡଟା ସାମ୍ପୁ କରିଦେଇଥିଲି। ତାପରେ ଯେହେତୁ ବି ଏବେ ଖରାଦିନ, ତ ମୁଣ୍ଡଟା ଟିକେ ଅଧିକ ଚିପଚିପା ହେଇଯାଉଛି ଶୀଘ୍ର ଶୀଘ୍ର। ସ୍କିନ୍ କେୟାର୍ ଟିକେ କରିଦେଇଥିଲି। ମୋର ସେମିତି କିଛି ମାନେ ଏକ୍ସଟ୍ରା ଅର୍ଡ଼ିନାରୀ ନୁହଁ, ଯେମିତି ବସ୍ ଟିକେ ମଏଶ୍ଚରାଇଜର୍ ଆଉ ତାପରେ ହେଉଛି ସନସ୍କ୍ରିନ୍। ଏଇଟା ହେଉଛି ମୋର ବେସିକ୍ ଜିନିଷ, ଯେତିକି ଦରକାର ସ୍କିନ୍ ପାଇଁ ମୁଁ ସେତିକି ୟୁଜ୍ କରେ ଘରେ। ତାପରେ ଟିକେ ଲିପ୍ ବାମ୍, ବାସ୍ ଏତିକି ହେଇଗଲେ ମୋର ସ୍କିନ୍ କେୟାର୍ ହେଇଗଲା। ଆଉ ସନସ୍କ୍ରିନ୍ ତ ମଷ୍ଟ, ଘରେ ରୁହ କି ବାହାରେ ରୁହ ଯେଉଁଠି ହେଲେ ବି ତାକୁ ତ ୟୁଜ୍ କରିବା ପାଇଁ ପଡ଼ିବ। ତାପରେ ଏଠି ଲଗେଇ ସାରିଲା ପରେ ବେତିଟା ଲଗେଇ ଦେଇକି ଟିକେ ଏଠି ପୁରା ରେଡ଼ି ହେଇଗଲି ରୋଷେଇ ଘରକୁ। ରୋଷେଇ ଘରୁ ଯିବା ପୂର୍ବରୁ ଠାକୁର ଘର କାମଟା ଛିଣ୍ଡେଇ ଦିଏ ବୋଲି ଭାବିଲି। ଠାକୁର ଘରଟା କାମ ସାରିକି ପୂଜାପୂଜି ସାରିକି ବ୍ରେକଫାଷ୍ଟ ଖାଲି ମୁଁ 2ଟା କଦଳୀ ଖାଇଥିଲି, ଆଉ କିଛି ଖାଇନଥିଲି। ଯେହେତୁ ଲେଟ୍ ହେଇଯାଇଥିଲା, 10ଟା ପୂର୍ବରୁ ମୋତେ ଟିକେ ଆଉ ସବୁ କାମ ସାରିକି ମୋର ଅଫିସ୍ କାମ କରିବାର ଅଛି। ଆଉ ରୋଷେଇ ଠାକୁର ଘରୁ ଆସିଲା ବେଳକୁ ରୋଷେଇ ଘରେ ଦେଖିଲା ବେଳକୁ ହଜବେଣ୍ଡ ଏଠି 2 ପ୍ରକାର ମାଛ ଆଣିଥିଲେ, ରୋହି ମାଛ ଆଉ ଚିଙ୍ଗୁଡ଼ି ମାଛ। ଚିଙ୍ଗୁଡ଼ି ମାଛଟା ମୋ ଫେଭରେଟ୍, ତ ସେ ଚିଙ୍ଗୁଡ଼ି ମାଛଟା ମୋ ପାଇଁ ଆଣିଥିଲେ। ଆଉ ସେ ଖାଆନ୍ତିନି, ତାଙ୍କର ଆଲର୍ଜି ଅଛି, ତ ତାଙ୍କ ପାଇଁ ଟିକେ ରୋହି ମାଛ ଆଣିଦେଇଥିଲେ। ମୁଁ ଏଠି କ'ଣ କଲି ନା, ଏଠି ଅଧା ବାଛିଛନ୍ତି ଆଉ ବାଛି ପାରୁନାହାନ୍ତି, ତ ମୁଁ ଆସିକି ଯେତିକି ଛାଡ଼ିଥିଲେ ତା ସେତିକି ଆଉ ବଛାବଛି କରିଦେଲି। ଏ ମାଛଟା ଖାଇବା ପାଇଁ ଭଲ ଲାଗେ, କିନ୍ତୁ ଟିକେ ନିକିମା କାମ, ମାନେ ଅଧିକ ଟିକେ ଟାଇମ୍ ଦେବା ପାଇଁ ପଡ଼େ। 10-15 ମିନିଟ୍ ଭଳିଆ ଲାଗିଗଲା। ଛୋଟ ଛୋଟ ଚିଙ୍ଗୁଡ଼ି ଟିକେ ଆଣିଥିଲେ, ତ ଭାବିଲି ଆଜି ଟିକେ ଛେଚା ଚିଙ୍ଗୁଡ଼ି ବାଲା ଘାଣ୍ଟଟା କରିବି। ମୁଗ ବି ଥିଲା, ମୁଗ ଆଳୁ କଖାରୁ ଏମିତି ସବୁ ପକେଇକି ଆଜି ଭାବିଲି ଗୋଟେ ଭଲ ଡାଲମାଟେ କରିବି, ମାନେ ଘାଣ୍ଟ କହୁଛି, ଡାଲମା ନୁହଁ। ତାପରେ ଏଠି ଲୁଣ ହଳଦୀ ଗୋଳେଇ ଦେଇକି ମାଛଟା ଭାଜିବା ପାଇଁ ଛାଡ଼ିଦେଲି। ମାଛ ଭଜା ହେବା ଭିତରେ ହିଁ ମୁଁ ସବୁ ପ୍ରିପାରେସନ୍ କରିଦିଏ। ତା ଭିତରେ ମସଲା କଟାକଟି ଆଉ ପରିବା କଟାକଟି, ଭାତଟା ବି ସାଇଡ଼୍ରେ ବସି ଦେଇଥିଲି। ସେ ମାଛ ଭଜା ହେବା ମାନେ ମାଛ ସରିଲା ବେଳକୁ ମୋର ଯେମିତି ଏପଟେ ସବୁ ମସଲା ରେଡ଼ି ହେଇଯାଇଥିବ, ମାନେ କଷାକଷି କରିକି ଘାଣ୍ଟଟା ବନେଇବା ପାଇଁ। ତାରି ଭିତରେ ସବୁ କଟାକଟି କରିଦେଇଥିଲି। କଖାରୁ ଗୋଟେ ଏଠି କାଟି ଦେଇଥିଲି। ଆଉ ଯେହେତୁ ଆଜି ଛେଚା ବାଲା ଘାଣ୍ଟ କରିଥିଲି, ତ ସାଙ୍ଗମାନେ ଘାଣ୍ଟଟା ଆଜି ବହୁତ ବଢ଼ିଆ ହେଇଥିଲା। ସରିଲା ବେଳକୁ ହେଇଗଲାଣି 9:30, ଆଉ ତାପରେ ଯାଇକି ଜଲ୍ଦି ଜଲ୍ଦି ରୋଷେଇଟା ସାରି ଦେଇକି ମୁଁ ମୋର ବସି ପଡ଼ିଲି ଅଫିସ୍ କାମରେ।